ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ ପଶ୍ଚିମ ଓଡ଼ିଶାର ଅତି ଫେମସ୍ ରେସିପି, ଯାହା ହେଉଛି ଆମ୍ବିଳ ବା ଲେଥା। ଖାଇବାକୁ ତ ଅତି ସୁଆଦିଆ ଲାଗେ, ସ୍ପେଶିଆଲି ଭାତ ସହିତ। ଆଉ ଆପଣ ଯଦି ଅରୁଆ ଭାତ ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଆଉ କୌଣସି ତରକାରୀ ଦରକାର ହେବନି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିନେବା ଆମ୍ବିଳ ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ସବୁ ପରିବା ଗୁଡ଼ାକୁ ପ୍ରଥମେ କାଟି ନେଇଛି। ପ୍ରଥମେ ପରିବା ଭିତରେ ମୁଁ ନେଇଛି ବାଇଗଣ, ପାଚିଲା କଖାରୁ, କଞ୍ଚା ଲଙ୍କା, ଭେଣ୍ଡି, ମୂଳା। ତାପରେ ନେଇଛି ବେସନ, କରଡ଼ି, ତେନ୍ତୁଳି, ପଞ୍ଚଫୁଟଣ, ଶୁଖା ଲଙ୍କା, ଗୁଡ଼, ଭୃସଙ୍ଗ ପତ୍ର। ଆଉ ନେଇଛି କଟା ହୋଇଥିବା ଟମାଟୋ, ଦହି। ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ଦେଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇ ଦେଇଛି। ଏଥିରେ ଦେଇଦେବା ଭେଣ୍ଡିକୁ। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଭେଣ୍ଡିକୁ ଭାଜି ନେବା। ତ ଏଠି ଦେଖନ୍ତୁ, ଭେଣ୍ଡି ହୋଇଗଲାଣି, ଏବେ ବାହାର କରିନେବା। ଏବେ ମୁଁ ଗୋଟେ ଡେକ୍ଚିରେ 3 ଗ୍ଲାସ୍ ପାଣି ନେଇଛି। ପାଣି ଯେତେବେଳେ ଫୁଟିବ, ସେତେବେଳେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ। ଆଉ ଆମେ ସବୁ ପରିବା ଯାହା କାଟିକି ରଖିଥିଲେ, ସବୁ ଏଠି ଆଡ଼୍ କରିବା। କେବଳ ଭେଣ୍ଡି ଆଉ ଟମାଟୋକୁ ଛାଡ଼ିକି ବାକି ସବୁ ପରିବାକୁ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଟମାଟୋକୁ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ହାଇ କରିକି କଭର୍ କରିଦେବା 10-15 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, 12ରୁ 15 ମିନିଟ୍ ହୋଇଗଲାଣି, ପରିବା ଗୁଡ଼ିକ ସିଝିଯାଇଛି। ଏବେ ଏଥିରେ ଦେଇଦେବା କରଡ଼ି ଆଉ ଭାଜିକି ରଖିଥିବା ଭେଣ୍ଡି। ଏହାକୁ ଟିକେ ଗୋଲେଇ ନେବା। ଏବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ପରିବା ଗୁଡ଼ାକ ଭଲ ଭାବରେ ସିଝିଯାଇଛି। ଏବେ ଏଥିରେ ଆଡ଼୍ କରିବା ଗୁଡ଼ ଆଉ ତେନ୍ତୁଳିକୁ। ତେନ୍ତୁଳିରେ ଅଳ୍ପ ଟିକେ ପାଣି ଦେଇକି ଚଟକି ନେଇଥିଲି, ତାକୁ ପକାଇ ଦେଉଛି। ଏହାକୁ ଟିକେ ମିଶାଇଦେବା। ତାପରେ ଏଥିରେ ଦେଇଦେବା ଦହି ଆଉ ବେସନରେ ଅଳ୍ପ ଟିକେ ପାଣି ଦେଇକି ଘୋଳ କରିକି ରଖିଥିଲି, ତାକୁ ଦେଇଦେଉଛି। ଦହି ବେସନ ଘୋଳକୁ ଦେଇସାରିଲା ପରେ କଣ୍ଟିନ୍ୟୁସଲି ଏହାକୁ ମିଶାଇ ନିଅନ୍ତୁ, ଯେମିତିକି ଲମ୍ସ ନ ବନିବ। ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଆମ୍ବିଳ ପାଖାପାଖି ରେଡ଼ି ହୋଇଗଲାଣି। ତ ଏହାର କନସିଷ୍ଟେନ୍ସି ଦେଖନ୍ତୁ କେତେ ପରଫେକ୍ଟ ଅଛି। ଏମିତି ହିଁ ରହିବା ଦରକାର। ତ ଏବେ କ'ଣ କରିବା? ଆମ୍ବିଳକୁ ରଖିବା ସାଇଡ଼୍ରେ। ଚାଲନ୍ତୁ ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ଗୋଟେ କଢ଼େଇରେ 3 ଚାମଚ ତେଲ ଦେଇଦେଇଛି ଆଉ ସେଥିରେ 1 ଚାମଚ ପଞ୍ଚ ଫୁଟଣ, ତା ସହିତ ଭୃସଙ୍ଗ ପତ୍ର, ତିନୋଟି ଶୁଖା ଲଙ୍କା ଦେଇଦେବା। ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଲାଷ୍ଟକୁ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆମର ଫୁଟୁଥିବା ଆମ୍ବିଳରେ ଆମେ ଗରମା ଗରମ ତଡ଼କାକୁ ନେଇକି ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହୋଇଗଲା ଗରମା ଗରମ ପଶ୍ଚିମ ଓଡ଼ିଶା ଫେମସ୍ ଆମ୍ବିଳ ବା ଲେଥା। ଏଇଟା ଯେତିକି ବହଳିଆ ଅଛି, ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯିବ। ସେଥିପାଇଁ ପ୍ରଥମରୁ ବେଶୀ ବହଳିଆ କରିବେନି। ତ ଆପଣମାନେ ମଧ୍ୟ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you.